ଜୟ ଜଗନ୍ନାଥ ସମସ୍ତ ଭାଇମାନଙ୍କୁ। ଆପଣ ଯେଉଁ ପାଣି ଦେଖୁଛନ୍ତି, ଇଏ କୌଣସି ପୋଖରୀ ପାଣି ନୁହଁ ନା ନାଳ ପାଣି ନୁହଁ, ଏ ସାମାନ୍ୟ ବର୍ଷା ହେବାର ପାଣି। ଏବଂ ଏ ଦୃଶ୍ୟ ହେଉଛି ଆମ ନୂଆଗାଁ ଅଙ୍ଗନବାଡ଼ି କେନ୍ଦ୍ରର। ଛୋଟ ଛୋଟ କମଳମତୀ ଶିଶୁମାନେ ଏଠିକୁ ପଢ଼ିବାକୁ ଆସନ୍ତି। ଇଏ ହେଲା ଅଙ୍ଗନବାଡ଼ିର ଏଣ୍ଟ୍ରି ପଏଣ୍ଟ। ଆଜ୍ଞା, ଦେଖନ୍ତୁ, ଆପଣ ଯେଉଁ ଦେଖୁଛନ୍ତି, ଏ ହେଉଛି ଏଣ୍ଟ୍ରି ପଏଣ୍ଟ। ପିଲାମାନେ ଏଇପଟେ ଅଙ୍ଗନବାଡ଼ିକି ଯିବେ, ହେଲା ଏଣ୍ଟ୍ରି ପଏଣ୍ଟ। ଫନି ବାତ୍ୟାରେ ସହାୟତା ରାଶି ଆସିଥିଲା ଏବଂ କାମ ବି ତାର ହେଇଛି। କାମ କେଉଁଭଳି ହେଇଛି, ମୁଁ ଆପଣଙ୍କୁ ଗୋଟେ ପଟ୍ଟଚିତ୍ର ଦେଖେଇବି, ଆପଣ ଦେଖନ୍ତୁ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ତରଫରୁ ଗୋଟେ ଆର୍ଥିକ ବର୍ଷର 19-20 ମସିହାରେ ଯୋଜନାରେ, ଫନି ଯୋଜନାରେ ଆସିଥିଲା ପଇସା। 2 ଲକ୍ଷ ଟଙ୍କାର ଆସିଥିଲା। ଇଏ 2 ଲକ୍ଷ ଟଙ୍କାରେ କ'ଣ କ'ଣ କାମ ହେଇଛି, ମୁଁ ଆପଣଙ୍କୁ ଦେଖାଉଛି, ଆସନ୍ତୁ। 2 ଲକ୍ଷ ଟଙ୍କାରେ କ'ଣ କ'ଣ କାମ ହେଇଛି, ମୁଁ ଆପଣମାନଙ୍କୁ ଦେଉଛି। ଆପଣ ପ୍ରଥମେ ଦେଖୁଥିବେ, ଏଠି ତ ମାର୍ବଲ ଛାଡ଼ି କୁଆଡ଼େ ଗଲାଣି। ଟିକେ କ୍ୟାମେରା ଭାଇ ଅନୁରୋଧ କରିବି, ଆଗକୁ ଆସିବେ। ଇଏ ହେଉଛି ବଣ। ଇଏ ବଣ ଭିତରେ ଲାଟ୍ରିନ୍ ତିଆରି ହେଇଥିଲା। ଇଏ ହେଉଛି ଲାଟ୍ରିନ୍, ଆପଣ ଦେଖୁଥିବେ, ଇଏ ହେଲା ଲାଟ୍ରିନ୍। ଲାଟ୍ରିନ୍ ଆଜି ଯାଏଁ କମ୍ପ୍ଲିଟ୍ ହେଇପାରିଲା ନାହିଁ, ବଡ଼ ଦୁଃଖର ବିଷୟ। ଇଏ ବି ଛୋଟ ପିଲାଙ୍କ ଲାଟ୍ରିନ୍ ଗୋଟେ, ଇଏ ବି କମ୍ପ୍ଲିଟ୍ ହେଇପାରିଲା ନାହିଁ। ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଏହିକି ଯେ, ଟିକେ କ୍ୟାମେରା ଏପଟକୁ ବୁଲେଇବେ, ଅଙ୍ଗନବାଡ଼ି ଗାଁ କଲ୍ୟାଣ ସମିତି ପଇସା କିଛି ଆସେ, ଯେଉଁ ପଇସାଟାକୁ ଗାଁର କିଛି ମୁରବୀ ଲୋକଙ୍କୁ ଦାୟିତ୍ୱ ଦିଆଯାଇଥିଲା ଯେ ତୁମେ ଏଠି ମାଟି ପକେଇବ ଏବଂ ପୋତିବ। ମୁରବୀ ଲୋକଙ୍କର କ'ଣ ହେଲା ମୁଁ କହିପାରିବିନି, ମାତ୍ର ଦୁଇଟି ବି ମାଟି ପକେଇଲେ, ଆଜି ଯାଏଁ ସେଇଟା ହେଇପାରିଲାନି। କିନ୍ତୁ ପିଲାଙ୍କ ଅବସ୍ଥା ଏଭଳିଆ। ମୁଁ ପ୍ରଶାସନକୁ ଏ ଦିଗରେ ସମ୍ପୂର୍ଣ୍ଣ ଭୁଲ ଦେବି ଏବଂ ଦାୟୀ କରିବି। କାଲି ଯଦି ଆମ ପିଲାମାନଙ୍କର କିଛି ହେଇଯାଏ, କେବଳ ପ୍ରଶାସନ ହିଁ ଦାୟୀ ରହିବ। ଜୟ ଜଗନ୍ନାଥ।